ସକାଳୁ ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ ଏବଂ ବ୍ଲଡ୍ ସୁଗାର, କୋଲେଷ୍ଟ୍ରଲ ଇତ୍ୟାଦି ନିୟନ୍ତ୍ରଣ ହୋଇଥାଏ। ସକାଳୁ ଉଠି ସକାଳ ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ସକାଳୁ ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ହେବା ସହିତ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିହୁଏ। ସକାଳ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀର ଏବଂ ମନ ସୁସ୍ଥ ରହିଥାଏ। ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ କିରଣରେ କିଛି ସମୟ ବସିବା ଦ୍ୱାରା ହାଡ଼ ଏବଂ ଗଣ୍ଠି ଜନିତ ସମସ୍ୟା ଦୂର ହୋଇଥାଏ। ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ରହିଥାଏ, ତେଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇବା ଦ୍ୱାରା ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିବା ଦ୍ୱାରା ପେଟ ଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ ଇତ୍ୟାଦି କରିବା ଦ୍ୱାରା ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ ମଧ୍ୟ କୁହାଯାଏ, ଯାହାଫଳରେ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ସକାଳର ବାୟୁ ଶରୀରରେ ବାଜିବା ଦ୍ୱାରା ଶରୀରରେ ବଳ, ତେଜ, ଫୁର୍ତ୍ତି ଏବଂ କାନ୍ତି ବୃଦ୍ଧି ହୋଇଥାଏ। ତା ସହିତ ମନ ମଧ୍ୟ ଶାନ୍ତ ରହିଥାଏ। ସକାଳର ପବନରେ ନିଶ୍ୱାସ ମାରିବା ଦ୍ୱାରା ଫୁସ୍ଫୁସ୍ ସୁସ୍ଥ ଏବଂ ମଜବୁତ ହୋଇଥାଏ, ଯଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠେ ସେ ଜୀବନରେ ଖୁସି ରହିବା ସହିତ ସମୃଦ୍ଧିଶାଳୀ ହୋଇଥାଏ। ସକାଳୁ ଶୀଘ୍ର ଉଠିବା ପାଇଁ ହେଲେ ରାତିରେ କମ୍ ଖାଦ୍ୟ ଖାଇବା ଉଚିତ ଏବଂ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ସକାଳୁ ଉଠିବା ପାଇଁ ହେଲେ ରାତିରେ ମିଠା ଖାଇବା ଏବଂ ଅଧିକ ଭୋଜନ କରିବା ଅନୁଚିତ, ଏହାଦ୍ୱାରା ଅଳସୁଆ ଲାଗିଥାଏ। ରାତି 4ଟାରେ ଉଠିବା ପାଇଁ ହେଲେ ଶୀଘ୍ର ଶୋଇବା ଉଚିତ, ତା ସହିତ ରାତିରେ ମୋବାଇଲ ବ୍ୟବହାର କରିବା ଅନୁଚିତ। ସକାଳୁ ଉଠିବା ପରେ କେବେ ବି ଆଇନା ଦେଖିବା ଉଚିତ ନୁହେଁ, ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠି ଜଳଖିଆ କରିବା ପର୍ଯ୍ୟନ୍ତ କୌଣସି ପଶୁଙ୍କ ନାମ ନେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ସକାଳୁ ଉଠି ଜଳଖିଆ ନ ଖାଇଲା ପର୍ଯ୍ୟନ୍ତ ଟିଭି କିମ୍ବା ପେପର ଦେଖିବା ଅନୁଚିତ, ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ବହୁତ ସକାରାତ୍ମକ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ସକାଳୁ ଉଠିଲା ପରେ ଗୋଟିଏ ତମ୍ଭା ପାତ୍ରରେ ପାଣି ସହିତ ତୁଳସୀ ପତ୍ର ପକାଇ ଘର ଭିତର ଏବଂ ବାହାରେ ଛିଞ୍ଚନ କଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସକାଳୁ ଉଠିଲା ପରେ ଘରେ ଦୀପଟିଏ ଲଗାଇଲେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ସ
ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘର ଦୁଆର ମୁହଁରେ ଛିଞ୍ଚିଲେ ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସକାଳୁ ଉଠି ଘର ଦୁଆର ମୁହଁରେ ଚିତା ପକାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଦେବୀ ଦେବତାମାନେ ଆକର୍ଷିତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଉତ୍ପ୍ରେରକ କୁହାଯାଏ। ଏହାଦ୍ୱାରା ଶକ୍ତି ତରଙ୍ଗ ସୃଷ୍ଟି ହୋଇ ଘରେ ସୁଖ ଶାନ୍ତି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଘରର ଐଶାନ୍ୟ କୋଣରେ ହାତ ଧୋଇବା ବେସିନ୍ ଉପରେ ଯଦି ଆଇନାଟିଏ ଲଗାଯାଏ ତେବେ ଶୁଭପ୍ରଦ ହୋଇଥାଏ। ଘର କାନ୍ଥରେ ଆଇନା ଲଗାଇଲା ବେଳେ ଧ୍ୟାନ ରଖିବା ଦରକାର ଯେପରି ବେଶୀ ଉପରକୁ କିମ୍ବା ତଳକୁ ନ ହୁଏ। ଏହାଦ୍ୱାରା ପରିବାର ଲୋକଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଯଦି ଘର ସାମ୍ନାରେ ବିଜୁଳି ଖୁଣ୍ଟ କିମ୍ବା ବଡ଼ ଗଛ ରହିଥାଏ ତେବେ ସେ ଦିଗକୁ ଗୋଟିଏ ଆଇନା ଲଗାଇ କରି ରଖିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଘରେ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୋଇବା ଘରେ ଆଇନା ଲଗାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଆଇନା ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ହୋଇଥାଏ। ବାସ୍ତୁ ଅନୁସାରେ କେବେ ବି ଦୁଇଟି ଆଇନା ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ମନ ଅସ୍ଥିର ଏବଂ ଅଶାନ୍ତି ଦେଖାଦେଇଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ଘରେ କଳହ ଦେଖାଦେବାର ସମ୍ଭାବନା ଦେଖାଦେଇଥାଏ। ଘରର ଡ୍ରେସିଂ ରୁମ୍ରେ ଆଇନାକୁ ତଳୁ 4 କିମ୍ବା 5 ଫୁଟ ପର୍ଯ୍ୟନ୍ତ ଲଗାଇବା ଉଚିତ, ଏହା ଶୁଭପ୍ରଦ ହୋଇଥାଏ। ଗାଧୁଆ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗାଇଲେ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ପଇସା ବାକ୍ସ ପାଖରେ ଆଇନା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଗ୍ରାହକ ବୃଦ୍ଧି ମଧ୍ୟ ହୋଇଥାନ୍ତି। ଘରର ଉତ୍ତର ଦିଗରେ ଆଇନା ଲଗାଇବା ଦ୍ୱାରା ଘର ଉର୍ଜାବାନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘରେ ପଇସା କିମ୍ବା ସୁନା ରଖୁଥିବା ଆଲମାରୀ ସାମ୍ନାରେ ଆଇନା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି କରିଥାଏ। ଯଦି ଶୋଇବା ଘର ବେଡ୍ ସାମ୍ନାରେ ଆଇନା ରଖୁଥାନ୍ତି ତେବେ ଶୋଇବା ସମୟରେ କପଡ଼ା ଦ୍ୱାରା ଆଇନା ଘୋଡ଼ାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରର ଶୋଇବା ଘର ସାମ୍ନାରେ ଆଇନା ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର କାରଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଗୋଲାକାର ଆକୃତିର ଆଇନା ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଗୃହରେ ପ୍ରବେଶ କରିପାରିନଥାନ୍ତି। ଗୃହରେ ଆଇନା ସବୁବେଳେ ହାଲକା ଏବଂ ବଡ଼ ହେବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ ଶୁଭପ୍ରଦ ମଧ୍ୟ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଧନ ଆଗମନର କାରଣ ହୋଇଥାଏ। ଘରର ଉତ୍ତର ଏବଂ ପୂର୍ବ ଦିଗରେ ଆଇନା ଲଗାଇବା ଉଚିତ, ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରର ସମସ୍ତ ଲୋକ ସମସ୍ୟାମୁକ୍ତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆଇନା ରଖିବା ଉନ୍ନତି ଏବଂ ପ୍ରଗତିର ସଙ୍କେତ ହୋଇଥାଏ, ତେଣୁ ପ୍ରତ୍ୟେକ ଘରେ ଆଇନାର ବିଶେଷ ଧ୍ୟାନ ରଖିବା ଉଚିତ। ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।